नमस्कार। बालुत ପାଇଁ ତା ଚକ୍ଷୁ ହେଉଛି ବହୁତ ବଡ଼ ଶିକ୍ଷା କେନ୍ଦ୍ର। ସେ ବାଲ୍ୟକାଳେ ତା ଚକ୍ଷୁରେ ଯାହା ଦେଖିଥାଏ ତାହା ତାର ବଞ୍ଚିଥିବା ପର୍ଯ୍ୟନ୍ତ ମନରେ ବସା ବାନ୍ଧି ରହିଯାଏ। ଯାହା ମାନସୀ ଦେବୀ ଅନୁଭବ କରିଥିଲେ ତାଙ୍କ ସାନ ପୁଅ ଲୁଲୁ ନିକଟରେ। ହଁ, ମାନସୀ ଦେବୀଙ୍କ ଦୁଇଟି ପୁଅ, ବୁଲୁ ଏବଂ ଲୁଲୁ। ବୁଲୁ ବଡ଼ ହେଲେ ବି ଉଚ୍ଚତା କମ୍, ବର୍ଣ୍ଣ ବି ଟିକେ ଶ୍ୟାମଳ, କିନ୍ତୁ ଲୁଲୁ ଡେଙ୍ଗା ମୋଟା ହୋଇ ଗୋରାତକ୍ତ ପିଲାଟିଏ। ଲୁଲୁ ସେଥିପାଇଁ ନିଜକୁ ସବୁବେଳେ ବୁଲୁଠାରୁ ବଡ଼ ବୋଲି ଭାବେ, ଆଉ ସେମିତି ବ୍ୟବହାର ବି ବୁଲୁ ସାଙ୍ଗରେ କରେ। ସବୁବେଳେ ଶାସନ ବି କରିବ ବୁଲୁକୁ, ଯାହା ମାନସୀ ଦେବୀଙ୍କୁ ବହୁତ କଷ୍ଟ ଦିଏ। ତେଣୁ ସେ ଲୁଲୁକୁ ଶିକ୍ଷା ଦେବା ପାଇଁ ଦିନେ ଦୁଇ ପୁଅଙ୍କୁ ଧରି ଗାଁ ପାଖ ତୋଟାକୁ ବୁଲେଇ ନେଲେ। ଆଉ ସେ ତୋଟାରେ ପୂର୍ବରୁ ଗୋଟିଏ ରବରର ବଡ଼ ବାଘଟିଏ ରଖିଦେଇଥିଲେ। କଣ୍ଢେଇ ବାଘଟିକୁ ଦେଖି ଲୁଲୁ ଡରିଗଲା ଆଉ ଦୌଡ଼ିକିରି ବଡ଼ ଭାଇ ବୁଲୁକୁ କୁଣ୍ଢେଇ ପକାଇଲା। ବୁଲୁ ଯେହେତୁ ବଡ଼, ସେ ବୁଝି ସାରିଥିଲା ଏଇଟି ରବର କଣ୍ଢେଇ। ତ ବୁଲୁ ତା ସାନ ଭାଇକୁ କୋଳେଇ ନେଲା ଆଉ ବୁଝେଇ ସୁଝେଇ ସେଠାରୁ ଧରି ଆସିଲା। ସେଇଦିନଠାରୁ ଲୁଲୁ କହିଲା ଯେ ବୁଲୁ ହେଉଛି ତାର ବଡ଼ ଭାଇ। ଆଉ ସେଇଦିନଠାରୁ ତାଙ୍କର ସମ୍ବନ୍ଧ ବହୁତ ସୁନ୍ଦର ଆଉ ମଜବୁତ ହୋଇଗଲା। ଆଜି ପର୍ଯ୍ୟନ୍ତ ବୁଢ଼ା ହେଲା ତକ ସେମାନେ କାନ୍ଧରେ କାନ୍ଧ ମିଳେଇ ଚାଲୁଛନ୍ତି, ହାତରେ ହାତ ମିଳେଇ ଚାଲୁଛନ୍ତି।